ନମସ୍ତେ। ଆସନ୍ତୁ ଗୋଟେ ଛୋଟ କବିତା ପାଠ କରିବା ଆଜି। ଏଇ କବିତାରେ ଆମେ ଆମ ରାଜ୍ୟ ସରକାର, ଆମ ଓଡ଼ିଶାର ଉଦ୍ୟୋଗ ଆଉ ଉଦ୍ୟମୀମାନଙ୍କୁ ନେଇକି ସଂକ୍ଷେପରେ ଗୋଟେ ପ୍ରୟାସ କରିଛୁ ଆଜିର ପରିସ୍ଥିତିକୁ ଆପଣମାନଙ୍କ ଆଗକୁ ଆଣିବା ପାଇଁ। ଆମ ଶାସକ ଦେଶ ବିଦେଶରେ ବୁଲନ୍ତି, ଅନେକ କଥା କହି ପୁଞ୍ଜିପତିଙ୍କୁ ଡାକି ଆଣନ୍ତି। ଓଡ଼ିଶାରେ ସେମାନେ କରିବେ ପୁଞ୍ଜି ନିବେଶ, ସୃଷ୍ଟି ହେବ ଏଠି କୁଆଡ଼େ ଅନେକ ସୁଯୋଗ। ଟେକି ଦେଉଛନ୍ତି ଆମ ଜମି ଜାଗା ସୁଲଭ ଦରରେ, ଅଜାଡ଼ି ଦେଉଛନ୍ତି ଅନେକ ସୁବିଧା ରାତି ଅଧରେ। ସେମାନଙ୍କ ପାଇଁ ବଦଳି ଯାଉଛି ନୀତି ନିୟମ, ମିଳୁଛି ତାଙ୍କୁ ଅନେକ ଅନେକ ସମ୍ମାନ। ଟେକି ଦେଉଛନ୍ତି ତାଙ୍କୁ କାର୍ଯ୍ୟାଳୟ ପାଇଁ ଅନେକ ଜାଗା, ଓଡ଼ିଆ ଉଦ୍ୟୋଗୀଙ୍କ ବେକରେ ବାନ୍ଧୁଛନ୍ତି ପଘା। ତାଙ୍କ ପାଇଁ କେତେ ତତ୍ପର ଆମ ସରକାର, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରନ୍ତି ତାଙ୍କ ବେପାର। କି ପ୍ରେମ କେତେ ପୀରତି ଏହି ପୁଞ୍ଜିପତିଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଅମଲା ଡାକି ଦେଖାଉନ୍ତି ଭାଇ। କେବେ ଶୁଣିନାହିଁ ମୋ କାନ ଆମ ଉଦ୍ୟୋଗୀ ପାଇବା ସମାନ ସମାନ। ଦେଖିନାହିଁ ଆଜି ଯାଇ ମୋ ଆଖି ମୁଖ୍ୟମନ୍ତ୍ରୀ ଦେଖାଦେବା ଆମ ଉଦ୍ୟୋଗୀଙ୍କୁ ଡାକି। ଆମ ରାଜ୍ୟ କାହିଁକି ଦେବନି ଓଡ଼ିଆଙ୍କୁ ସମ୍ମାନ ପ୍ରୋତ୍ସାହନ? ସହିଥିଲୁ ଆଜି ଯାଇଁ, ଆଉ ସହିବୁ ନାହିଁ ତୁମ ପ୍ରହସନ। ଏଇ ଯେଉଁ କବିତା ମୁଁ ଆଜି ଲେଖିଛି 10-12 ଗୋଟି ଲାଇନରେ, ମୁଁ ଓଡ଼ିଶା ସରକାରଙ୍କର ଆମ ଓଡ଼ିଆ ଉଦ୍ୟୋଗୀଙ୍କ ଆଉ ଉଦ୍ୟମୀଙ୍କ ପାଇଁ କି ପ୍ରକାର ଭାବ ଅଛି ତାକୁ ମୁଁ ପରିପ୍ରକାଶ କରିବାକୁ ଚେଷ୍ଟା କରିଛି। କଥା ଅଛି, ଆଜିର ଦିନରେ ବହୁତ ବଡ଼ ବଡ଼ ଉଦ୍ୟୋଗୀ, MNC, IT company ହେଉ, ଇଲେକ୍ଟ୍ରୋନିକ୍ସ କମ୍ପାନୀ ହେଉ ଆଉ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଉ, ଓଡ଼ିଶାକୁ ଆସୁଛନ୍ତି। ଠିକ୍ ଅଛି, ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ମୁଁ ବି ସ୍ୱାଗତ କରୁଛି। କିନ୍ତୁ ଏଇ ଯେଉଁ କମ୍ପାନୀ ସବୁ ଓଡ଼ିଶାକୁ ଆସୁଛନ୍ତି, ତାଙ୍କ ପାଇଁ ଯେଉଁ ନୀତି ନିୟମ, ଯେଉଁ ସୁବିଧା ସୁଯୋଗ ସରକାରୀ ସ୍ତରରେ ହେଉଛି, ସେଇ ସୁବିଧା ସୁଯୋଗ ଆମକୁ ମିଳୁଛି କି? ତାଙ୍କ ପାଇଁ ବଡ଼ ବଡ଼ ବିଲ୍ଡିଂରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ଆମେ ତାଙ୍କୁ ଦେଉଛୁ, ସେଇ ବିଲ୍ଡିଂରେ ଆମେ ଗୋଟେ ଓଡ଼ିଆ ଅଣ୍ଟରପ୍ରନର, ଗୋଟେ ଓଡ଼ିଆ ଉଦ୍ୟୋଗୀକୁ ଆମେ ସେଠି ଜାଗା ଦେଉଛୁ କି? ତ ଏତେ ଅଣଦେଖା କାହିଁକି କରିବେ ଆମ ସରକାର କାହିଁକି କରୁଛନ୍ତି? ଦୁଃଖ ଲାଗୁଛି, ଆମ ସରକାର ଆମ ନିଜ ମାଟିର ପିଲାଙ୍କୁ, ମାଟିର କମ୍ପାନୀକୁ କୌଣସି ପ୍ରକାର ସାହାଯ୍ୟ ଆଉ ସହଯୋଗ କରୁନାହାନ୍ତି, ଆଉ ଏଇ ବାହାରୁ ଆସୁଥିବା ବଡ଼ ବଡ଼ କମ୍ପାନୀ ପାଇଁ ରାତି ଅଧରେ ନୂଆ ନୀତି ନିୟମ କରୁଛନ୍ତି, ତାଙ୍କୁ ନୂଆ ଇନସେଣ୍ଟିଭ୍ ସବୁ ଦେଉଛନ୍ତି, ଫିସ୍କାଲ୍ ଇନସେଣ୍ଟିଭ୍ ଦେଉଛନ୍ତି, ନନ୍ ଫିସ୍କାଲ୍ ଇନସେଣ୍ଟିଭ୍ ଦେଉଛନ୍ତି। ତାଙ୍କ ପାଇଁ ଓଡ଼ିଶା ଗୋଟିଏ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍, କାହିଁକି ଗୁଡ଼ାଏ ପ୍ରକାର ଇନସେଣ୍ଟିଭ୍ ପାଉଛନ୍ତି ସେମାନେ। କିନ୍ତୁ ଓଡ଼ିଶାର ଉଦ୍ୟମୀମାନଙ୍କ ପାଇଁ କୌଣସି ପ୍ରକାର ଇନସେଣ୍ଟିଭ୍ ନାହିଁ। ଇନସେଣ୍ଟିଭ୍ ତ ଦୂରର କଥା, ତାଙ୍କ ପାଇଁ ସେତିକି ସମ୍ମାନ ନାହିଁ। ଦୁଃଖ ଲାଗେ, ଆମ ସରକାର ସେଇ ଉଦ୍ୟୋଗୀମାନଙ୍କ ପଛରେ ବୁଲୁଛନ୍ତି, କିନ୍ତୁ ଆମ ଯେଉଁ ଓଡ଼ିଶାର ଉଦ୍ୟୋଗୀ ଆଉ ଉଦ୍ୟମୀ ଅଛନ୍ତି ତାଙ୍କୁ ସିଏ ଦେଖା ଦିଅନ୍ତିନି। ତ ଏଟା ତ ବହୁତ ସହଜ କଥା, ଯଦି ଆମ ଓଡ଼ିଶାର ଉଦ୍ୟୋଗୀମାନଙ୍କ ପଛରେ ଆମେ ଲାଗିବା, ତାଙ୍କୁ ହ୍ୟାଣ୍ଡହୋଲ୍ଡିଂ କରିବା, ତାଙ୍କୁ ପ୍ରାରମ୍ଭିକ ପ୍ରୋତ୍ସାହନ ଯାହା ଦେବା କଥା ସରକାରଙ୍କ ତରଫରୁ ଯଦି ମିଳନ୍ତା, ତାହେଲେ ଓଡ଼ିଶାରେ ବି ଇନଫୋସିସ୍ ଭଳି ନୂଆ କମ୍ପାନୀ ଗଢ଼ି ଉଠନ୍ତା। ତ ଆମେ ଯଦି ଭବିଷ୍ୟତ କଥା ଚିନ୍ତା କରିବା, ଆମେ ବଡ଼ ଭାବିବା, ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ସମ୍ମାନ ଦେବା ଆଉ ସହଯୋଗ କରିବା, ଯଦ୍ୱାରା କି ଓଡ଼ିଶାରେ ନୂଆ ଆଉ ବଡ଼ ଉଦ୍ୟୋଗ ତିଆରି ହୋଇପାରିବ। ନମସ୍କାର।